ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଓଡ଼ିଆ ଘରର ହୁରୁମ ବନେଇବା, ଯେଉଁଟାକି ଆମ ଓଡ଼ିଆ ଘରର ପର୍ବପର୍ବାଣୀ ତଥା ବାହାଘରରେ ମଧ୍ୟ ଭାର ଭାବରେ ଦିଆଯାଏ। ସୋ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଫାର୍ଷ୍ଟ ଗ୍ୟାସ୍ ଅନ୍ କରି ଗୋଟେ ବଡ଼ କଢ଼େଇଟେ ବସେଇଦେବା। ତାପରେ ସେଥିରେ କିଛି ଚିନା ବାଦାମ ଦେବା। କଞ୍ଚା ବାଦାମକୁ ଟିକେ ଭାଜିଦେବା, ଯେଉଁଟାକି ଚୋପା ଛାଡ଼ିଯିବ। ଆଉ ତାପରେ ଆମେ ଏ ଭିତରେ କିଛି ସାମଗ୍ରୀ ବିଷୟରେ ମୁଁ କହିଦେଉଛି, ଯେଉଁଟାକି ମୁଢ଼ି ଆଉ ଚିନାବାଦାମ ଭଜା, କିଛି ଚୁଡ଼ା ଆଉ ନଡ଼ିଆ ଆଉ ବୁଟ, ଏଇସବୁକୁ ଆମେ ବ୍ୟବହାର କରିବା ଏଇ ହୁରୁମରେ, ଆଉ କିଛି ଗୁଡ଼। ସରି, ଫାଷ୍ଟ ଆମେ ଗୁଡ଼କୁ ଦେଇକି ତାକୁ ପାଗ କରିଦେବା। ଗୋଟେ କପ୍ ଗୁଡ଼ ମୁଁ ଏଠି ନେଇଛି। ଆପଣ ଯଦି କ୍ୱାଣ୍ଟିଟି ଅଧିକା କରିଥିବେ, ତାହେଲେ ଅଧିକା ଗୁଡ଼ ନେଇପାରିବେ। ତ ଗୋଟେ କପ୍ ଗୁଡ଼ରେ ଗୋଟେ କପ୍ ପାଣି ଦେଇକି ଆମେ ତାକୁ ଭଲସେ ଚଲେଇବା। ପୁରା ମେଲ୍ଟ ହେଇଗଲେ ଗୁଡ଼ ସେ ପୁରା ଶିରା ଭଳି ହେଇଯିବ, ପୁରା ଅଠା ଭଳି। ପାଣିରେ ପକାଇ ଆପଣ ଏଇଠି ଦେଖନ୍ତୁ। ତାପରେ ସେଇ ଗୁଡ଼ରେ ନଡ଼ିଆ ପକାଇକି ଆମେ ତାକୁ ଚଲେଇବା। ନଡ଼ିଆ ଚଲେଇଲା ପରେ ଆପଣ ତାପରେ ଏଇଟା ଦେଖିବେ, ଆପଣ ପୁରା ଅଠା ଭଳି ହେଇଯିବ ହାତରେ, ଯେମିତି ମୁଁ ବର୍ତ୍ତମାନ ଦେଖୁଛି ସେମିତି ଦେଖିବେ। ତାପରେ ଆପଣ ଯେଉଁ ରଖିଥିବା ନଡ଼ିଆ ଆଉ ବୁଟକୁ ପକାଇବେ, ତା ସହିତ ମୁଢ଼ି ଆଉ ଚୁଡ଼ା ଭଜାକୁ ପକାଇକି ଚଲେଇବେ। ଚଲେଇବେ, ତା'ର ଗୁଡ଼ା ଗୁଡ଼ରେ ପୁରା ମିଶିଗଲା ପରେ ପୁରା ଗ୍ୟାସ୍ ଅଫ୍ କରିଦେବେ। ତାପରେ ପ୍ରସ୍ତୁତ ହେଇଗଲା ଆମର ହୁରୁମ। କେମିତି ଲାଗିଲା କହିବେ ବନେଇକି।